ଯେମିତିକି ଆପଣମାନେ ଜାଣିଛନ୍ତି ଏ ଏପିସୋଡ୍ ହେଉଛି ପିଆନୋ ରାଉଣ୍ଡ ସ୍ପେଶାଲ ଏପିସୋଡ୍ ଯେଉଁଥିରେ କି ଆମ କଣ୍ଟେଷ୍ଟେଣ୍ଟ ମାନେ ପିଆନୋ ବେସ୍ଡ କମ୍ପୋଜ୍ ସଙ୍ଗ ଆପଣମାନଙ୍କୁ ଗାଇ ଶୁଣେଇବେ। ଗତକାଲିରେ ଆପଣମାନେ ଶୁଣିଥିଲେ 5 କଣ୍ଟେଷ୍ଟେଣ୍ଟଙ୍କ ପରଫର୍ମାନ୍ସେସ୍, ଆଉ ଆଜି ଏପିସୋଡ୍ରେ ଆପଣମାନେ ଶୁଣିବେ ନେକ୍ସଟ 5 କଣ୍ଟେଷ୍ଟେଣ୍ଟଙ୍କ ପରଫର୍ମାନ୍ସ। ଭିୟର୍ସ, ଏପିସୋଡ୍ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ୱେଲକମ୍ କରିବା ଆମ ଅନରେବଲ୍ ଜଜେସ୍ ମାନଙ୍କୁ। ଆମ ସହିତ ପ୍ରଥମେ ଅଛନ୍ତି ଓଡ଼ିଶାର ବହୁତ ପପୁଲାର ମ୍ୟୁଜିକ୍ ଡିରେକ୍ଟର କମ୍ପୋଜର ଶରତ ନାୟକ, ସାର୍ ନମସ୍କାର। ଆଣ୍ଡ ଦ୍ୱିତୀୟରେ ଆମ ସହିତ ଅଛନ୍ତି ଅମରେନ୍ଦ୍ର ମହାନ୍ତି, ସାର୍ ନମସ୍କାର। ନମସ୍କାର। ଭିୟର୍ସ, ଏପିସୋଡ୍ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ଯେମିତିକି ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ଭୋଟିଂ ରାଉଣ୍ଡ, ଯେଉଁଥିରେ କି ଆପଣମାନଙ୍କ ଭୋଟ୍ ହିଁ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆଗକୁ ନେଇକି ଯିବ। ଡାକିବା ଆମର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟଙ୍କୁ ଆସି ହେଉଛନ୍ତି ପ୍ରଭୁପଦ, ଯିଏ ନେଇକି ଆସୁଛନ୍ତି ପାଇଛି ଭଲ। ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା, କରିଛି ମୋତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା, ସବୁ ବାଟେ ସବୁ ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା,
देखिले देखी जा प्रिया, देखिले देखी जा प्रिया, बुझिले बुझिले प्रिया, बुझिले बुझिले प्रिया।